ଯଦି ଆପଣଙ୍କ ବଗିଚାରେ ଏମିତି ଗେଣ୍ଡୁ ଗଛ ଲଗାଇଛନ୍ତି, ତେବେ ମୋର ଏଇ ଟିପ୍ସଟିକୁ ମନେ ରଖନ୍ତୁ। ଏଠି ଦେଖନ୍ତୁ, ଏ ଗଛର ହାଇଟ୍ ଏବଂ ତା'ର କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର କେନା ବା ଡାଳ ବାହାରିଛି। ଏମିତି କରିବା ପାଇଁ ପ୍ରଥମେ ଗେଣ୍ଡୁ ଗଛରୁ 6 ଇଞ୍ଚ ବା 8 ଇଞ୍ଚ ବା 2ରୁ 3 ଇଞ୍ଚ ହେଇଥିବା ଗଛର ଉପର ଭାଗକୁ କାଟି ଦିଅନ୍ତୁ। ଏହା କରିବା ଦ୍ୱାରା ତା'ର ଡାଳ ବିଭିନ୍ନ ପ୍ରକାର କେନା ବାହାରିଥିବ। ଏବଂ ଯଦି ଛୋଟ ଗଛ ନେଉଛନ୍ତି, ତା'ର ଯଦି ଫୁଲ କଢ଼ ହେଇଛି ମଧ୍ୟ ତାକୁ କାଟି ଦିଅନ୍ତୁ। ଏହାକୁ ପିଞ୍ଚିଂ ବୋଲି କୁହନ୍ତି। ଏ ପିଞ୍ଚିଂ କରିବା ଦ୍ୱାରା ତା'ର ଡାଳ କେନା ବାହାରିବା ଦ୍ୱାରା ବହୁତ ଗୁଡ଼ିଏ ତା'ର ଗଛର ହାଇଟ୍ ମଧ୍ୟ ବହୁତ ସୁନ୍ଦର ଭାବରେ ବଢ଼ିବ, ବଢ଼ିବାକୁ ସାହାଯ୍ୟ ଏବଂ ଚେର ମଧ୍ୟ ଭଲ ଭାବରେ ଆସିବ। ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଚାରା ମୁଁ ବନେଇଛି ସେଇ ଡାଳରୁ। ଆପଣମାନେ ଏମିତି ଡାଳ ଗୁଡ଼ିକ ନେଇ ଲଗେଇ ପାରିବେ। କେମିତି ଲଗେଇବା, ଆସନ୍ତୁ ଦେଖିବା। ଏମିତି କେତେ ଗୁଡ଼ିଏ ଗଛର ଡାଳକୁ ଆପଣ କାଟି ନେବେ। କାଟି ନେଲା ସାରିଲା ପରେ ଆକୁ ବଡ଼ ଜାଗା କିମ୍ବା ଛୋଟ ଜାଗାରେ ମଧ୍ୟ ଲଗେଇ ପାରିବେ। ଯଦି ଆପଣଙ୍କ ଘରେ ଛୋଟ ଜାଗା ଅଛି, ଆପଣ ନେଇପାରିବେ। ଯଦି ବଡ଼ ଜାଗା ଅଛି ମଧ୍ୟ ନେଇପାରିବେ। କିନ୍ତୁ ମନେ ରଖିବେ, ଛୋଟ ଜାଗାରେ ଏହାର ଚେର ବହୁତ ଶୀଘ୍ର ବଢ଼ିଥାଏ। ଆପଣମାନେ ତ ଜାଣିଛନ୍ତି, ଗେଣ୍ଡୁ ଗଛର ଚେର, ଗେଣ୍ଡୁ ଗଛର ଗ୍ରୋଥ୍ ବହୁତ ଜଲ୍ଦି ହୁଏ। ଆପଣମାନେ ଯେଉଁଠି ବି କାଟିକି ଲଗେଇଦେଲେ ଏହାର ଚେର ବହୁତ ଜଲ୍ଦି ବାହାରିପାରେ। ଦେଖନ୍ତୁ, ଏଠି ଗୋଟେ ମୁଁ ଛୋଟ ଜାଗା ନେଇଛି। ତା ଦେହରେ କିଛି ଖତ ବାଲି ନେଇକି, କିଛି ମାଟି ବାଲି ନେଇକି କିଛି ଖତ ପ୍ରସ୍ତୁତ କରିଛି, ଯେଉଁଥିରେ କି ଡାଳ ଲଗେଇବି। ଏ ଦେଖନ୍ତୁ, ଏ ଡାଳର ଗୋଟେ ଗଣ୍ଠି କିମ୍ବା 2ଟା ଗଣ୍ଠି ଛାଡ଼ିକି ଯେଉଁ ସବୁ ପତ୍ର ସବୁ ଥିବ, ତାକୁ ଆମେ କାଟିଦେବା କିମ୍ବା ଛିଣ୍ଡେଇ ଦେବା, ସଫା କରିଦେବା, ଯାହାଦ୍ୱାରା କି ଆମ ଗଛ ଗୁଡ଼ିକୁ ଆମେ ସୁନ୍ଦର ଭାବେ ଲଗେଇ ପାରିବା। ଲଗେଇଲେ ତା'ର ଯେଉଁ ଗଛର ସବୁ ଶକ୍ତି ସେ ଚେର ବନେଇବାକୁ ଦେବ, ତା'ର ପତ୍ର କୌଣସି ଶକ୍ତି ନେବନି। ସେଥିପାଇଁ ଆମେ ଲଗେଇ ପାରିବା ଏମିତି ଗଛ ଭାବରେ। ଏମିତି ଲଗେଇକି ଆପଣମାନେ ବହୁତ ଗୁଡ଼ିଏ ଚାରା ବନେଇ ପାରିବେ। ଦେଖନ୍ତୁ, ମୋର କିଛି ଗଛ ଲଗେଇଲା ସମୟରେ କିଛି ଗଛରେ ପତ୍ର ରହିଯାଇଥିଲା, ଯାହାକି ଆମେ ପଛରେ ମୁଁ କାଟି ଦେଉଛି। ଏବଂ ଗଛର ସାଇଡ଼୍ରେ ହାଲକା ହାଲକା ପ୍ରେସ୍ କରିଦେବେ, ଯାହାଦ୍ୱାରା ଗଛ ଟାଇଟ୍ ଭାବରେ ଲାଗିଯାଇପାରିବ ଏବଂ ଗଛ ଭଲସେ ହଲିବନି। ଯଦି ହଲିବ, ତାହେଲେ ଗଛର ଚେର ପଚିଯିବ ଏବଂ ଗଛ ଭଲସେ ହେବନି। ଦେଖନ୍ତୁ, ମୁଁ ସେ ସାଇଡ଼୍ର ପତ୍ର ଗୁଡ଼ିକ ଯେଉଁ ରହିଯାଇଥିଲା, ତାକୁ କାଟି ଦେଉଛି। ଏହିଭଳି ଭାବରେ ଆପଣମାନେ ବହୁତ ଗୁଡ଼ିଏ ଚାରା ବନେଇ ପାରିବେ। ଯାହାକୁ ଏ ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ସେୟାର କରିଦେବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେଉଁମାନଙ୍କ ଘରେ ଗେଣ୍ଡୁ ଗଛ ଅଛି। ନମସ୍କାର।